ଲଗାଣ ବର୍ଷା କମିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଛଣଘର ପଞ୍ଚାୟତର ଦୁଇଟି ଗାଁ ସଂଯୋଗ କରୁଥିବା ହେଉଛି ମୁଖ୍ୟ ରାସ୍ତା। ଯେଉଁ ଦୁଇଟି ଗାଁରେ 3,500 ରୁ 4,000 ଲୋକ ବସବାସ କରୁଛନ୍ତି। ବର୍ତ୍ତମାନ ଯେଉଁ ଛଣଘର ପଞ୍ଚାୟତର ଓଗରସୁଆ ଆଉ ଛେଲଦ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଗ୍ରାଉଣ୍ଡ ଜିରୋ ଆସି ପହଞ୍ଚିଛୁ, ସେଠାରେ ସ୍ଥିତି କ'ଣ ଅଛି ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ। କିଭଳି ଭାବେ ଗ୍ରାମର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିକି ରହିଛି ଓ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗ୍ରାମର ଅଭିଯୋଗ ରହିଛି ବର୍ଷ ତମାମ ବର୍ଷା ହେଲା ମାତ୍ରେ ହିଁ ଏ ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହୁଏ। ଗ୍ରାମର ଚତୁଃପାର୍ଶ୍ୱରେ ଜଳ ସଂଯୋଗ ହୋଇ ରହିଥାଏ ଆଉ ଗ୍ରାମକୁ ପ୍ରବେଶ ପଥ ନଥାଏ। କିନ୍ତୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ବେଳେ ନା ସେମାନଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ସରକାର ପହଞ୍ଚନ୍ତି ଆଉ ସରକାରଙ୍କର ଜିଲ୍ଲା ପ୍ରଶାସନ ନା ବ୍ଲକ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚିପାରିଛି। ଆଜ୍ଞା କ'ଣ କହିବେ, କ'ଣ ସବୁ ଅସୁବିଧା ରହିଯାଇଛି, କେତେ ବର୍ଷ ଧରି ଏ ସମସ୍ୟା ଆପଣଙ୍କ ଲାଗି ରହିଛି? ଆମର ଜଟଣୀ ନିର୍ବାଚନ ମଣ୍ଡଳୀ ଛଣଘର ପଞ୍ଚାୟତ ଉଗରସୁଆଁ ଗୋପୀନାଥପୁର ଛେଲଦା ତିନିଖଣ୍ଡ ଗାଁ ଏ ବର୍ଷା ଦିନେ ଆମ ଜନ୍ମ ହେଲା ଠାରୁ ଆମେ ଦେଖୁଛୁ ଯେ ଇଏ ଲଗାଣ ବର୍ଷା ଲାଗିକି ରହିଲେ ଏଇଟା ପାଣିର ଡେରାସ ଆଉ ଝମକାର ପାସିଂ ଲାଇନ୍ଟା ଏଇଟା ଆମର ଗଙ୍ଗୁଆ ଧାର ଦେଇକି ଦୟା ନଦୀରେ ପାଣିଟା ପଡ଼ୁଛି। ଏହା ପାଇଁ ଇଏ ବର୍ଷା ଲଗାଣ ଲାଗି ରହିଥିବାରୁ ଆମର ଏ ରାସ୍ତା ମୁଖ୍ୟ ରାସ୍ତାଟା ପାଣି ଘେରରେ ରହିଯାଉଛି। ତେଣୁକରି ଏହା ପାଇଁ କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ହେଲାଣି ଆମେ ଜାଣିବାରେ କୌଣସି ଏହା ପାଇଁ ସ୍ଥାୟୀ ସମାଧାନ କିଛି କରାଯାଇନାହିଁ। ଆମେ ଅନୁରୋଧ କରୁଛୁ ଏହା ପାଇଁ କିଛି ସ୍ଥାୟୀ ସମାଧାନ କରିବା ପାଇଁ, କିଛି କଲଭର୍ଟ ଏବଂ ବ୍ରିଜ୍କି ହାଇଟ୍ କରିବା ପାଇଁ କଲେ ଲୋକଙ୍କର ଚଳପ୍ରଚଳ କରିବା ପାଇଁ, ସ୍କୁଲ କଲେଜ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ। ବର୍ତ୍ତମାନ କୌଣସି ଯଦି ଗର୍ଭବତୀ ମହିଳା ଯଦି ତାଙ୍କର କୌଣସି ଅସୁବିଧା ହୁଏ ତାହେଲେ ଯିବା ପାଇଁ ବି ବଡ଼ କଷ୍ଟକର। ତେଣୁକରି ଆମେ ଅନୁରୋଧ କରୁଛୁ ଓ ଏହା ପାଇଁ କିଛି ସମାଧାନ କରାଗଲେ ଆମେ ଏ 2-3 ଖଣ୍ଡ ଗ୍ରାମ ଲୋକ ଟିକେ ଖୁସି ହୁଅନ୍ତୁ। କେତେ ଦିନ ହେଲେ ମଉସା ଏମିତି ଜଳଘର ଅଛନ୍ତି, କ'ଣ କ'ଣ ସବୁ ଅସୁବିଧା ରହୁଛି? ଆମେ ତ ଆମ ପିଲାବେଳୁ ଦେଖୁଛୁ, ସଦା ଯାଇ ଆସି ହେଉନି। ଆଉ ଆମେ 3 ଦିନ ହେଲା ଆସିକି କ'ଣ କ'ଣ ସବୁ ଅସୁବିଧା ହେଲା ଗାଁରେ? ଅସୁବିଧା ତ ସବୁ ପ୍ରକାର ଅସୁବିଧା, ଆଉ ଅସୁବିଧା ଆଉ କ'ଣ କହୁଛି? ରୋଷେଇବାସ ତ ନାହିଁ, ସବୁ ପାଣି ପଶି ଯାଇଛି। ଆଉ କେହି ପହଞ୍ଚି ନାହାନ୍ତି, ଯାହା ସରପଞ୍ଚ ଆସିଛନ୍ତି ଆଉ କେହି ନାହିଁ। ସ୍ଥାନୀୟ ସରପଞ୍ଚ ଆମର ଗାଁ ପାଖ ଭାଇ ତ, ତେଣୁକରି ଆମେ ଡାକିବାରୁ ସିଏ ଯାହା ଆସିକି ଯାହା ଇଏ କରୁଛନ୍ତି, ଆଉ କେହି ନାହିଁ। ସରକାର ଚାଷବାସ ସବୁ କେତେ ସବୁ ତ ପାଣିର ବୁଡ଼ିକି ଅଛି, ଆପଣ ଦେଖୁଦେବେ। ଆଉ କେତେ ଲୋକ ବର୍ତ୍ତମାନ ଏଇ ଏଇ ରାସ୍ତା ଦେଇ କେତେ ଲୋକ ନିର୍ଭର କରୁଛନ୍ତି ଆଉ କେତେ ହେକ୍ଟର ଚାଷ ଜମି ଚାଷ ହେଉଛି? 4-5 ହଜାର ଲୋକ ନିର୍ଭର କରୁଛନ୍ତି ଚାଷ ଜମି। ଆପଣ ଦେଖନ୍ତୁ ଚାଷ ପୁରା ନଷ୍ଟ ହୋଇଯାଉଛି ଟୋଟାଲ। ଆପଣ ଦେଖୁଛନ୍ତି ଜଳମଗ୍ନ, ଆଜିକି 5 ଦିନ 4 ଦିନ ହେଲାଣି ପୁରା ଏକଦମ ଜଳମଗ୍ନ ହୋଇକି ରହିଛି। ପ୍ରଥମ ମୁଖ୍ୟ ହେଉଛି ବ୍ରିଜ୍, ବ୍ରିଜ୍ଟାକୁ ଉଚ୍ଚା କରାଯାଉ, ନଚେତ ଶଙ୍ଖ କରାଯାଉ, ଆହୁରି 4-5ଟା ଶଙ୍ଖ କରାଯାଉ। ରାସ୍ତା ସକାଶୁ ଗାଁରେ ପାଣି ପଶୁଛି, ଚାଷ ଜମି ନଷ୍ଟ ହେଉଛି। ରାସ୍ତାରେ ପାଣି କଟୁନି କି ବ୍ରିଜ୍ରେ ପାଣି କଟୁନା? ଆମେ ବାରମ୍ବାର ଆଜିକି ଏ ସରପଞ୍ଚ ସୁନୀଲ ରାଉତରେ ଆସିଲା ଠାରୁ ଆମେ ସରକାରଙ୍କୁ ଜଣାଉଛୁ, ସେ ଆସୁଛନ୍ତି କଲେକ୍ଟର ବିଡ଼ିଓ ଦେଖିଦେଉଛନ୍ତି, ତାଙ୍କ ବାଟରେ ସେ ଯାଇ ବସୁଛନ୍ତି। ସରକାର ମୋଟେ କାନକୁ ନେଉନାହାନ୍ତି। ଇଏ କଣ୍ଟ୍ରାକ୍ଟର କାମ କଲା ଯେ ଏଇଠି ଆଗା ଦେଖନ୍ତୁ କାମ କଲା ଯେ ଆର ଇଏ ଛାଡ଼ିଲାଣି, ସବୁ ଢଳେଇ ଛାଡ଼ିଲାଣି, ତାକୁ ବି ନିଘା ରଖୁନାହାନ୍ତି। କେବଳ ସରପଞ୍ଚଟି ଆସୁଛନ୍ତି ସବୁବେଳେ ଫୋନି ବେଳେ ସେଇ ସରପଞ୍ଚ। ସରପଞ୍ଚଙ୍କ ପ୍ରତିଜ୍ଞା ନେବା, କେତେ ବର୍ଷ ଧରି ଏ ସମସ୍ୟା ଯେଉଁ 3 ଜଣ ଗାଁର 1,000 ଲୋକ ଆଫେକ୍ଟେଡ଼ ହେଉଛନ୍ତି, କେତେ ବଡ଼ ସମସ୍ୟା ରହିଲାଣି, ଏ ନେଇ ଆପଣ ସରକାର ଜିଲ୍ଲା ପ୍ରଶାସନ ନିକଟକୁ ଯାଇଛନ୍ତି? ଦେଖନ୍ତୁ ଦୀର୍ଘ ବର୍ଷ ଧରି ଆମେ ପିଲାଟିଦିନ ଦେଖି ଆସୁଛୁ, ବର୍ଷା ଦିନ ଆସିଲେ ଏ ଗୋପୀନାଥପୁର ବିଶେଷ କରି ଗୋଗରସୁଆ ଆଉ ଛେଲଦା ଗାଁ ଏମାନଙ୍କ ପାଇଁ ଦୁଃଖ ବର୍ଷା ଋତୁ। ଏ 4 ମାସ ଯାକ ପ୍ରତ୍ୟେକ ବର୍ଷା ହେଲା ମାନେ ଲଘୁଚାପ ଆସିଲା ମାନେ ସେମାନେ 4-5 ଦିନ ଯାକେ ପାଣି ଘେରରେ ରହୁଛନ୍ତି ଏବଂ ବାହ୍ୟ ଜଗତରୁ ବିଚ୍ଛନ୍ନ ରହୁଛନ୍ତି। ଦେଖନ୍ତୁ ୱାର୍ଲଡ ସ୍ତରର ଆମର ଏଠି ସେଞ୍ଚୁରିଆନ୍ ୟୁନିଭର୍ସିଟି, IIT, ନାଇଜର, ସ୍କିଲ୍ ଇଣ୍ଡିଆ, ଭୁବନେଶ୍ୱର, ଜଟଣୀ ସଂଲଗ୍ନ ଅଞ୍ଚଳ, କିନ୍ତୁ ବର୍ଷା ହେଲେ ପାଣି ଘେରରେ। ଆମେ ପ୍ରଶାସନକୁ ଥରେ ନୁହେଁ, ବହୁତ ଥର ଆମେ କହିଛୁ ଗୋଟେ ସ୍ଥାୟୀ ସମାଧାନ କରାଯାଉ ବୋଲି। ଦେଖନ୍ତୁ ପାଣି ଘେରରେ ବର୍ତ୍ତମାନ 5 ଦିନ କାଳ ବର୍ତ୍ତମାନ ସେ ଗାଁବାଲା ଅଛନ୍ତି, ଏ ତହସିଲଦାର, BDO, ସବ୍ କଲେକ୍ଟର, କଲେକ୍ଟର, କାହିଁ ଆମେ ଖୋଜୁଛୁ ତାଙ୍କୁ ପାଉନୁ। ଆମେ କ'ଣ କରିବୁ ଏଠି ପଞ୍ଚାୟତ ଲେବୁଲ୍, ଆମେ କ'ଣ କରିପାରିବୁ? ଏକା ଆମ ହାତରେ କ'ଣଟା ପାୱାର ଅଛି? ଏକା ଏକା କରୁଛି, କିନ୍ତୁ ସ୍ଥାୟୀ ସମାଧାନ କରାଯାଉ। ତାକୁ ବ୍ରିଜ୍ ଏଠି ନିହାତି ଦରକାର, ବ୍ରିଜ୍ ଏଠି ବ୍ରିଜ୍ଟା କରାଯାଉ ଏବଂ ଶଙ୍ଖ 4-5ଟା କରାଯାଉ ପାସିଂ ପାଣି। ଦେଖନ୍ତୁ ଆଜ୍ଞା ଖୋର୍ଦ୍ଧାରେ ବର୍ଷା ହେଲେ ଖୋର୍ଦ୍ଧା ବେଗୁନାରୁ ପାଣି ଏଇପଟେ ପାସିଂ ହେଉଛି, ଏପଟେ ଝୁମ୍କା ଡେରାସ ପାଣି ଏଇପଟେ ପାସିଂ ହେଉଛି। ଭୌଗୋଳିକ ମାନଚିତ୍ରରେ ଏବଂ ତାଙ୍କ ଜଳସେଚନ ବିଭାଗରେ ପାଣିର ପାସିଂ ପଏଣ୍ଟ ହେଲେ ଏଇ ଓଗରସୁଆ ଗୋପୀନାଥପୁର ଗହୀର ଦେଇକି ଗଙ୍ଗା ନାଳରେ ମିଶିବ, ଗଙ୍ଗାରୁ ଯାଇକି ବର୍ତ୍ତମାନ ଆମର ଦୟା ନଦୀରେ ମିଶିବ। ଏଇଟା ହେଲା ପାସିଂ ପାଣି ସରକାରଙ୍କର, କିନ୍ତୁ ପାସିଂ ପାଣିର ପାସିଂ ପାଣି ବି ସ୍ଥାୟୀ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ, କି ତାଙ୍କ ପାଖରେ ସଂଯୋଗ ନାହିଁ, କି ତାଙ୍କର ଆନ୍ତରିକ ଇଚ୍ଛା ବି ନାହିଁ।
ଯାହା ଶୁଣୁଥିଲେ, ସରକାର ପାଖେ ସମୟ ନାହିଁ ଗ୍ରାମବାସୀଙ୍କର ଦୁଃଖ ଶୁଣିବାକୁ, ନା ସେମାନଙ୍କର ଦେଖା ମିଳୁଛି, ସେମାନଙ୍କ ନିକଟକୁ ଦେଖା ମିଳୁଛି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ନା ବ୍ଲକ ପ୍ରଶାସନର। ଯେଭଳି ଭାବରେ 3,000-4,000 ଲୋକ ବର୍ଷ ବର୍ଷ ଧରି ଏ ସମସ୍ୟା ଭୋଗି ଆସୁଛନ୍ତି, ବର୍ତ୍ତମାନ ଲଗାତାର ଏ ଯେଉଁ ଲଘୁଚାପ ଜନିତ ବର୍ଷାରେ 3 ଦିନ ହେଲାଣି ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ତ ଜଳମଗ୍ନ ହୋଇକି ରହିଛି, ସରୀସୃପ ଜାତୀୟ ଲୋକର ଆତଙ୍କ ରହିଛି ଓ ଗ୍ରାମରେ ରୋଷେଇ ସଠିକରେ ହୋଇପାରୁନାହିଁ, କଚ୍ଚା ଘର ଭାଙ୍ଗି ଯାଇଛି, ଲୋକଙ୍କର ଅନେକ ସମସ୍ୟା ରହିଛି। ତେବେ ମୂଳ କଥାଟି ଉଠୁଛି, ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ପାରିନାହିଁ, ଆଉ ଲୋକମାନଙ୍କର ଯେଉଁ ମୌଳିକ ଅସୁବିଧା ରହିଛି ତାହା ସମାଧାନ କରିବା କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ନାହିଁ। ଆଶା କରିବା କେବେ ଏମାନଙ୍କ ନିକଟରେ ଜିଲ୍ଲା ପ୍ରଶାସନ ପହଞ୍ଚିବ ଓ ସାହି ସମାଧାନ କରିବା କ୍ଷେତ୍ରରେ ପଦକ୍ଷେପ ନେବ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।